ଥରେ ଗୋଟିଏ ଧୋବା ପାଖରେ ଗୋଟିଏ ଘୋଡ଼ା ଓ ଗୋଟିଏ ଗଧ ଥିଲା। ଧୋବା ଘୋଡ଼ା ଉପରେ ନିଜେ ବସେ ଓ ଗଧ ପିଠି ଉପରେ ତାର ଜିନିଷପତ୍ର ଗୁଡ଼ିକୁ ଲଦେ। ଦିନେ ଧୋବା ବହୁତ ଗୁଡ଼ିଏ କପଡ଼ାର ବୋଝେଇ ଗୁଡ଼ିକୁ ଗଧ ଉପରେ ଲଦିଦେଲା ଏବଂ ଘୋଡ଼ା ଉପରେ କିଛି ଲଦିଲା ନାହିଁ। ଗଧ ଉପରେ ଲଦିଥିବା ବୋଝେଇ ଗୁଡ଼ିକ ବହୁତ ଓଜନ ଥିଲା, ତେଣୁ ଗଧକୁ ବହୁତ କଷ୍ଟ ହେଉଥିଲା ଓ କଷ୍ଟ ହେବା ଫଳରେ ସେ ଠିକ୍ରେ ଚାଲି ମଧ୍ୟ ପାରୁନଥିଲା। ଗଧକୁ ବହୁତ କଷ୍ଟ ହେବାରୁ ସେ ଘୋଡ଼ାକୁ ଅନୁରୋଧ କରି କହିଲା, ହେ ଘୋଡ଼ା, ମୁଁ ଏ ବୋଝେଇ ଗୁଡ଼ିକର ଓଜନକୁ ସମ୍ଭାଳି ପାରୁନାହିଁ। ମୋତେ ବହୁତ କଷ୍ଟ ହେଉଛି, ତେଣୁ ତୁମେ କିଛି ବୋଝେଇ ତମ ଉପରେ ଲଦ। ଏହା ଶୁଣି ଘୋଡ଼ା ମନା କରିଦେଲା ଏବଂ କହିଲା, ମୁଁ କାହିଁକି ତୋର ବୋଝେଇ ଗୁଡ଼ିକୁ ମୋ ଉପରେ ଲଦିବି? ଘୋଡ଼ା ତ ଖାଲି ସବାରୀମାନଙ୍କୁ ବସାଇବା ପାଇଁ ଥାଏ, ବୋଝେଇ ଉଠାଇବା ପାଇଁ ନୁହଁ। ସେଦିନ ବହୁତ ଖରା ହେଉଥିଲା, ତେଣୁ ଧୋବା ଘୋଡ଼ା ଓ ଗଧକୁ ଗୋଟିଏ ସ୍ଥାନରେ ଠିଆ କରିଦେଲା ଏବଂ ସେ ଯାଇ ଗୋଟିଏ ଗଛ ତଳେ ବିଶ୍ରାମ କଲା। ଗଧ ସେ ବୋଝେଇ ଗୁଡ଼ିକୁ ସେପରି ଧରି ଠିଆ ହୋଇଥାଏ। ଏମିତି ଅନେକ ସମୟ ଠିଆ ହେବା ଯୋଗୁଁ ଗଧ ବୋଝେଇ ଗୁଡ଼ିକର ଓଜନକୁ ସମ୍ଭାଳି ପାରିଲା ନାହିଁ ଓ ମୁହଁ ମାଡ଼ି ତଳେ ପଡ଼ିଗଲା। ଗଧ ତଳେ ପଡ଼ିଯିବାରୁ ଧୋବାର ନିଦ ଭାଙ୍ଗିଗଲା ଏବଂ ସେ ଧାଇଁ ଧାଇଁ ଗଧ ପାଖରେ ପହଞ୍ଚିଲା। ଗଧ ପାଖରେ ପହଞ୍ଚି ସେ ନିଜର ଭୁଲକୁ ଜାଣିପାରିଲା। ଯଦି ଗଧ ଉପରେ ସବୁତକ ବୋଝେଇକୁ ଲଦି ନଥାନ୍ତା, ତେବେ ଗଧର ଏପରି ଅବସ୍ଥା ହୋଇନଥାନ୍ତା। ଏହାପରେ ଗଧ ବହୁତ ଦୁର୍ବଳ ହୋଇପଡ଼ିଥିଲା, ତେଣୁ ଧୋବା ସବୁ ବୋଝେଇ ଗୁଡ଼ିକୁ ଘୋଡ଼ା ଉପରେ ଲଦିଦେଲା ଏବଂ ବଜାରକୁ ଯିବା ପାଇଁ ବାହାରିଲା। ଏହାପରେ ଘୋଡ଼ା ଅନୁତାପ କରିବାକୁ ଲାଗିଲା ଏବଂ ଚିନ୍ତା କଲା, ଯଦି ଗଧର କଥା ମାନିଥାନ୍ତା ଓ ଅଧା ବୋଝେଇ ତା ଉପରେ ଲଦିଥାନ୍ତା, ତେବେ ତାକୁ ସବୁତକ ବୋଝେଇ ନିଜ ଉପରେ ଲଦି ବଜାରକୁ ଯିବାକୁ ପଡ଼ିନଥାନ୍ତା। ତେବେ ଏହି ଗଳ୍ପରୁ ଆମେ ଏହା ଶିକ୍ଷା ପାଇଲୁ ଯେ ଯଦି ଆମ ସାମର୍ଥ୍ୟ ଥାଇ ମଧ୍ୟ ସାହାଯ୍ୟ ମାଗୁଥିବା ବ୍ୟକ୍ତିକୁ ସାହାଯ୍ୟ ନ କରିବା, ତେବେ ଆମକୁ ମଧ୍ୟ ଠିକ୍ ସେହିପରି ଦଶା ଦିନେ ନା ଦିନେ ଭୋଗିବାକୁ ପଡ଼ିବ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଧନ୍ୟବାଦ ଏବଂ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।